दुई दुईटी दुखर र विषय ओडा रे बहुत बड गायक एवं सहित यदि कहबा लता एउटा दि जण को आज देश छि किम हरेक बहुत दुखद समय आज पई मध्य राज्य रो महान पंडित डक्टर दामोदर होता शास्त्रीय संगीत रो प्रवर्तक रे जहांकर शास्त्रीय संगीत रो ହଜାର ହଜାର ଛାତ୍ରଛାତ୍ରୀ ଆଜି ପ୍ରତିଷ୍ଠିତ ହେଇଛନ୍ତି ସେ ଜଣେ ମହାନ ଗୁରୁ ଓଡ଼ିଶାର ରାଜ୍ୟ ପାଇଁ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତର ଆଉ ଭାରତ କଥା କହିଲେ ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକର ଯାହାଙ୍କୁ ସ୍ୱର ସରସ୍ୱତୀ ବୋଲି ମଧ୍ୟ କୁହାଯାଏ ତାଙ୍କ ଅବର୍ତ୍ତମାନ ତାଙ୍କ ବିୟୋଗରେ ଆଜି ସାରା ଦେଶ ମର୍ମାହତ ଲତା ମଙ୍ଗେଶକରଙ୍କ ବିଷୟରେ କହିବା କ'ଣ କହିବା ଲତା ମଙ୍ଗେଶକରଙ୍କ ବିଷୟରେ କହିବାର ଭାଷା କ'ଣ ଅଛି ଲତା ମଙ୍ଗେଶକରଙ୍କର ପରିଚିତ କ'ଣ ଅଛି ଏଇ ଯେଉଁ କଥାଟି ସିଏ ନିଜେ ହିଁ ନିଜର ପରିଚୟ ଆଉ ସେ ନିଜେ ହିଁ ଜଣେ ଅନୁଷ୍ଠାନ ଆମେ ଜାଣିଛେ ଶାସ୍ତ୍ରରେ ଯେମିତି କୁହାଯାଏ ଯେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଭଗବାନ ଅଂଶ ନେଇ ଜନ୍ମ ହୁଅନ୍ତି ତ ମୁଁ ଏତିକି କହିବି ମା' ସରସ୍ୱତୀ ସଙ୍ଗୀତର ଦେବୀ ଅଂଶ ନେଇକରି ଲତା ମଙ୍ଗେଶକରଙ୍କ ଭାବରେ ଭାରତ ମାଟିରେ ଜନ୍ମ ନେଇଥିଲେ ଏବଂ ଲତା ମଙ୍ଗେଶକର ତାଙ୍କ ଜୀବନରେ କଣ୍ଠସ୍ୱର ମାଧ୍ୟମରେ ଆଜି ଭାରତୀୟ ସଙ୍ଗୀତକୁ ସମୃଦ୍ଧ କରିଛନ୍ତି ହଜାର ହଜାର ତାଙ୍କ ପରପିଢ଼ିର ଗାୟକ ଗାୟିକାମାନଙ୍କୁ ପ୍ରେରଣା ଦେଇ ଆଜି ବୃତ୍ତିଗତ ଜୀବନରେ ପ୍ରତିଷ୍ଠିତ କରିପାରିଛନ୍ତି ସବୁ ମୂଳରେ ହେଉଛନ୍ତି ଲତା ମଙ୍ଗେଶକର ଅନେକ ଅନେକ ଗୀତ ଲତା ମଙ୍ଗେଶକରଙ୍କର ବିଶେଷତ୍ୱ ହେଉଛି ସଙ୍ଗୀତ ବିଭାଗର ସଙ୍ଗୀତର ଯେଉଁ ବିଭାଗ ଅଛି ଉପବିଭାଗ ଅଛି ସବୁ ବିଭାଗରେ ସେ କଣ୍ଠଦାନ କରିଥିଲେ ଯେମିତି ଚଳଚ୍ଚିତ୍ର ସଙ୍ଗୀତ ତ ମୁଖ୍ୟ ସ୍ରୋତରେ ସେ ଥିଲେ ସମସ୍ତେ ଜାଣିଛନ୍ତି ତା ବାଦ ଭକ୍ତି ଭଜନ ସେ ଗାଇଛନ୍ତି ଦେଶାତ୍ମ ବୋଧକ ଗୀତ ଗାଇଛନ୍ତି ଠୁମ୍ରି ଗଜଲ ଏସବୁ ସଙ୍ଗୀତର ବିଭାଗ ସବୁଥିରେ ତାଙ୍କର କଣ୍ଠସ୍ୱରର ମାଦକତା ଆମେ ଶୁଣିଛେ ଲତା ମଙ୍ଗେଶକର ଆଉ ଆସିବେ ଆଉ ଆସିବେ ନାହିଁ ଅବଶ୍ୟ ଯେଉଁ କାମ ଯିଏ କରୁଥାଏ ତାଙ୍କ ଅବର୍ତ୍ତମାନରେ ଆଉ ଜଣେ ଆସି ପହଞ୍ଚିଯାଆନ୍ତି ସେ କାମ କରିବା ପାଇଁ কিন্তু যোন কৃতি যোন কৃতি সেই ছিগলে লতা মংগেশকৰ সেই কৃতি অপূৰণীয় তথ্য কিৰণ কৰি পাৰিব নাই সংগীত ৰবিব গায়ক গায়িকা আচিব লোকপ্ৰিয়তা অৰ্জন কৰবে কিন্তু লতা মংগেশকৰ শীৰ্ষতা ছুই পাৰিবা অসম্ভৱ কাহপাই দশন্ধি দশন্ধি ধৰি লতা মংগেশকৰ আম মানুহ ভেটিদান কৰ্ম ক্লান্তময় জীৱন মনছ কৰ্মৰে বান্ধি হ'ব কৰ্ম কৰিবকো বাধ্য আম ସବୁବେଳେ ମାନସିକ ଚାପ ସୃଷ୍ଟି କରେ ସେ ପରିବାର ପ୍ରତିପୋଷଣ ପାଇଁ ହେଉ ସମାଜର ସମ୍ପର୍କ ଅନୁବନ୍ଧନ ପାଇଁ ହେଉ ପ୍ରତ୍ୟେକଟି ଯେତେବେଳେ ଘରୁ ଆମେ ଗୋଡ଼ କାଢ଼ୁଛେମାନେ କର୍ମକ୍ଷେତ୍ରକୁ ବାହାରୁଛେମାନେ ସେଠି ଗୋଟେ ଜଞ୍ଜାଳ ଆସିଲା କେମିତି ସମ୍ଭାଳିବା କ'ଣ କରିବା ଏଇ ଯେଉଁ ମାନସିକ ଦ୍ୱନ୍ଦ୍ୱ ମଣିଷ ଜୀବନରେ ଭଗବାନ ସୃଷ୍ଟି କରିଛନ୍ତି ସେ ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ ମଧ୍ୟ ଭଗବାନ ସଙ୍ଗୀତକୁ ସୃଷ୍ଟି କରିଛନ୍ତି ସଙ୍ଗୀତ ଶୁଣିଲେ ମାନସିକ ଅବସାଦ ମାନସିକ ଚାପରୁ ମଣିଷ ମୁକ୍ତ ହେବ ଏବଂ ପରବର୍ତ୍ତୀ ପୁଣି କାର୍ଯ୍ୟ କରିବା ପାଇଁ ସକ୍ଷମତା ହେବ ମାନେ ରିଚାର୍ଜ ହେଇଯିବ ସଙ୍ଗୀତ ଶୁଣିଲା ପରେ ନେକ୍ସଟ ୱାର୍କ କ'ଣ ଅଛି ପୁଣି ଆହୁରି ଜୋସ୍ରେ ସେ ଲାଗିବ ଏଇଟା ସଙ୍ଗୀତର ମୂଳମନ୍ତ୍ର ହେଉଛି ସମାଜକୁ ଶାନ୍ତି ଦେବା ସମାଜକୁ ଏକତାରେ ବାନ୍ଧିବା ଯାହାର ଉଦାହରଣ ସ୍ୱରୂପ ଲତା ମଙ୍ଗେଶକର ସୃଷ୍ଟି ହୋଇଥିଲେ ଆଉ ଲତା ମଙ୍ଗେଶକରଙ୍କର ଗୀତ ଶୁଣି ଚାଷୀଟିଏ ବିଲରୁ ଫେରିଲା ପରେ ଯେଉଁ କ୍ଳାନ୍ତି ଅନୁଭବ କରୁଥିଲା ভাত খাই বেড়ে যেতবে কর্মক্ষেত্রে ফেরি ভাত খায়ে রেডিওরে যেত লতা মঙ্গেশকর গীতটি শুনে সেতবে তার পুরা যে কর্ম করে ক্লান্ত হয়ে হয়েছিল সি তার ক্লান্তি দূর হয়ে যায় এবং সি মানসিক উপশম পায়ে মানসিক চাপমুক্ত মুক্ত হুয়ে এবং সে পু পরবর্তী দিন তাপরে সগেইযায় কর্মীত সঙ্গীত সঙ্গীত সৃষ্টি হইু মানসিক শান্তি প্রদান করা যা লতা মঙ্গেশকর পাখে আমি অনুভব করছি আজ সাহাতে সত হজার হাজার গীত ভেটি দিয়েছেন আমি আজিবি সে গীত আমি শুণুচে আমার পরপিবি সে গীত শুণবে আহ্লাদিত হেবেও সৌভাগ্যর কথা দুইটি গীত শিখাইছেন ওড়িয়া চলচ্চিত্রপ্রাই আজি শ্রাবণী এই চুনা চুনা তারা ফলে আজ আজ শ্রাবণী লুহর হেউরী দিনে পাহিনী। अजिमु रजनीजनी गीत सुनलागि लता मङ्गेकर हिन्दी हिन्दी भाषी किया भाषाको एक्त प्राञ्जल भावर गाइन्छ लागे जम निज माटी जन गायिक गाइन्छ अब सौभाग्य लता मङ्गेशकर दुईटी ओडिया गीत गाइन चाहिँ प्रत्येक भाषाले सि गीत गाइन किन आमै सौभाग्य ओडाले ओडिया गीत दुईटै सि गाइन এই অৱসৰৰে নিশ্চিত ভাৱে তাৰ অমৰাত্মাৰ সদগতি মোক কামনা কৰি জগন্নাথ মহভু পাখেৰে সি অমৰ হৈচাৰিছে তাৰ্থিৱ শৰীৰ বিলীন হৈগল কিন্তু কলাকাৰ কে মৰে নাই তৰ কৃতি যুগপি যুগ চালি ৰহিব লতা মংগেশকৰ অমৰ হি ৰে তেওঁ নাম অমৰ হৈকি অহিব শৰীৰ চালি যায় বৈকুণ্ঠ প্ৰাপ্তি হুন্তু এতিয়ক কামনা কৰি ভাৱে আমি যাওঁ আলোচনা কৰি সমস্ত মনৰে এই দুখ টি ৰ অমৰাত্মাৰ সমস্তে সদগতি হি কামনা কৰি পাৰিব